ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ଏଇ ସେପ୍ଟେମ୍ବର 15 ତାରିଖରୁ ବଦଳିବ ପାଞ୍ଚଟି ରାଶିର ଭାଗ୍ୟ। ଆସନ୍ତୁ ଦେଖି ଜାଣିବା ସେ କେଉଁ କେଉଁ ରାଶି ଓ କାହିଁକି ବଦଳିବ ସେମାନଙ୍କର ଭାଗ୍ୟ। ଏବେ କହିବା ପାଇଁ ଯାଉଛି ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, କର୍କଟ ରାଶି ଓ ମୀନ ରାଶି। ଏଇ ଚାରି ପାଞ୍ଚଟି ରାଶି ବଦଳିଯିବ ଭାଗ୍ୟ। ଆସନ୍ତୁ, ଏବେ ମୁଁ ସେ ବିଷୟରେ ଆରମ୍ଭ କରିବାକୁ ଯାଉଛି। ବୁଧ ଶୁକ୍ର ଜ୍ୟୋତି ବା ଦୁର୍ବଳ ସଂଯୋଗ ପ୍ରଭାବରୁ ଏହି ରାଶିଟିର ଲୋକ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଲାଭ କରିବେ। ବିଶେଷ କରି ଆର୍ଥିକ ସ୍ଥିତି ମଜବୁତ ହେବା ସହ ଚାକିରିଙ୍କ ଆୟ ବଢ଼ିବ। ବ୍ୟବସାୟୀମାନ ଲାଭବାନ ହେବ। ବ୍ୟବସାୟୀମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅତ୍ୟନ୍ତ ଶୁଭ ରହିବ। ପୁରୁଣା ବିନିଯୋଗର ଲାଭ ପାଇବେ। ଯେଉଁମାନେ ଦୀର୍ଘ ଦିନ ଧରି କର୍ମ, ଚାକିରି, ମାଲାମାଲରେ କ୍ଷତି ରହିଛନ୍ତି, ଏହି ସମୟରେ କର୍କଟର ସେମାନଙ୍କ ସପକ୍ଷରେ ଆସିବେ। ଏହି ବାବଦରେ ଅଧିକ ନୂଆ ଗାଡ଼ି ଓ ଜମି କିଣିବେ। ବ୍ୟବସାୟୀ ଜୀବନ ସୁଖମୟ ହେବ। ପ୍ରେମ ବିବାହ ପରିଣତ ହେଇପାରେ। ବିଦ୍ୟାର୍ଥୀଙ୍କ ଲାଗି ରହିଥିବା ଭଲ ପାଠପଢ଼ାରେ ଉନ୍ନତି କରିବେ। ପ୍ରତ୍ୟେକ କର୍ମ କାର୍ଯ୍ୟରେ ପରିବାର ସଦସ୍ୟଙ୍କୁ ସହଯୋଗ ମିଳିବ। ଏ କଥାଟି ଗଲା ଆମର।